ଗତ ବର୍ଷ 11-2017 ତାରିଖ ଦିନ ଗୋଟେ ଘଟଣା ହେଇଥିଲା ଆମର ପାର୍ସାଲିରୁ ଗୁମା ଭିତରେ କେସିମପୁର ଥାନା ଅଣ୍ଡରରେ ସେଠି କନଷ୍ଟ୍ରକ୍ସନ୍ କାମ ଥିଲା ବେଳକୁ ଗୋଟେ ଜଣଙ୍କ କଣ୍ଟ୍ରାକ୍ଟରର ସେମାନେ କିଛି ନକ୍ସଲ ତାର ପୋଡ଼ାପୋଡ଼ି କରିଥିଲେ, ତାର ଗାଡ଼ି ସବୁ ଡ୍ୟାମେଜ୍ ହେଇଥିଲା। ସେ ସମ୍ବନ୍ଧରେ ଆମର ଗୋଟେ କେସ୍ ହେଇଥିଲା ଏବଂ ତଦନ୍ତ ସେଦିନଠାରୁ ଜାରି ରହିଥିଲା। ତଦନ୍ତ ପରିସରଭୁକ୍ତରେ ଆମର କିଛି ଲୋକ ଥିଲେ, ଆମେ ତାଙ୍କର ୱାଚ୍ ରଖିଥିଲୁ, ଖବର ଆଣିଥିଲା। ସେ ସମ୍ବନ୍ଧରେ ଏଇ ଯେଉଁ ଶ୍ରୀରାମ ସୁନା, ତାଙ୍କର ହେଉଛି ନିଶିଖାଲ ଟିକିରି ଥାନା ଏରିଆର, ସେ ବି ସମ୍ପୃକ୍ତ ଥିଲେ। ତାଙ୍କୁ ଗିରଫ କରାଗଲା ଏବଂ କୋର୍ଟ ଚାଲାଣ କରାଯାଇଛି।